ଭାରି କଷ୍ଟ ହୁଏ ନା, ତା ସହିତ ରାଗ ବି ଲାଗେ ଯେତେବେଳେ ପିଲାମାନେ ବାପା ମାଆଙ୍କ ମୁହଁରେ ଜବାବ ଦେଇ ଦିଅନ୍ତି। ବେଳେବେଳେ କହି ବି ଦିଅନ୍ତି ବାପାଙ୍କୁ କି ମା' ଠିକ୍ କହୁଥିଲା, ତମେ ବି ଭଲ ଲୋକ ନୁହେଁ, ଜମା ବି ଭଲ ଲୋକ ନୁହେଁ। ଆଉ ମାଆକୁ ବି କହିଦିଅନ୍ତି ବାପା ଯାହା ସବୁ ସେଦିନ ତୁମକୁ କହୁଥିଲେ ନା ଠିକ୍ କହୁଥିଲେ। ବେଳେବେଳେ ଆମ ବାପା ମାଆଙ୍କର ବି ଭୁଲ ହେଇଯାଇଥାଏ। ଯେତେବେଳେ ବାପା ମାଆଙ୍କର ଝଗଡ଼ା ହେଇଥାଏ ନା, ସେତେବେଳେ ପିଲାଙ୍କ ସାମ୍ନାରେ ବାପା ମାଆ ଉଭୟ ପରସ୍ପରକୁ ଖରାପ କୁହନ୍ତି ଓ ଖରାପ ଗୁଣ ଗୁଡ଼ା କହିଥାନ୍ତି, ଯେଉଁଟାକି ପିଲାମାନେ ଶୁଣିକି ସେଇଟା ତାଙ୍କ ମାଇଣ୍ଡରେ ରଖିଥାନ୍ତି। ଆଉ ଯେତେବେଳେ ସେ ବାପା ମାଆ ପ୍ରତି କୌଣସି କଥାକୁ ନେଇକି ରାଗିଯାଆନ୍ତି ନା, ସେତେବେଳେ ବାପା ମାଆଙ୍କୁ ଏଇଭଳି କଥା କହିଥାନ୍ତି। ତେଣୁ ଆମେ ବାପା ମାଆ ମାନେ ସବୁବେଳେ ସଚେତନ ହେବା ଯେ ଗୋଟେ ବାପା ବୁଝେଇବ ମାଆର କଷ୍ଟ କ'ଣ, ମାଆ କ'ଣ, ଆଉ ପିଲାଙ୍କ ସାମ୍ନାରେ ମାଆକୁ ସମ୍ମାନ ଦେଉଥିବ। ଆଉ ଗୋଟେ ମାଆ ବି ବୁଝେଇବ ବାପା କ'ଣ, ଆଉ ବାପାର ତ୍ୟାଗ ବିଷୟରେ ବୁଝେଇବ। ତାହେଲେ କୌଣସି ପିଲା ବି ସାହସ କରିକି ତାଙ୍କ ବାପା ମାଆଙ୍କୁ ପଦେ କିଛି ବି କହିପାରିବେନି।